ଓଡ଼ିଶା ବିଧାନସଭାର ପୂର୍ବତନ ବାଚସ୍ପତି ତଥା ବିଶିଷ୍ଟ ରାଜନୀତିଜ୍ଞ ସାହିତ୍ୟିକ ଏବଂ ସ୍ତମ୍ଭକାର ଶରତ କୁମାର କରଙ୍କର ଆଜି 81 ବର୍ଷରେ ପରଲୋକ ହୋଇଛି। ବାର୍ଦ୍ଧକ୍ୟଜନିତ ରୋଗରେ ପୀଡ଼ିତ ଶ୍ରୀ କର ଗତ କିଛି ଦିନ ଧରି ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ। ଆଜି ଅପରାହ୍ନ ପ୍ରାୟ 3:20ରେ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ତାଙ୍କ ବିୟୋଗରେ ବିଭିନ୍ନ ମହଲରେ ଶୋକର ଛାୟା ଖେଳିଯାଇଛି। ତେବେ ଶ୍ରୀ କର 1939 ସେପ୍ଟେମ୍ବର 5 କଟକ ଜିଲ୍ଲାର ଚାଇପାଳର ଅଡ଼ ମହେଶପୁର ଗାଁରେ ଜନ୍ମଗ୍ରହଣ କରିଥିଲେ। 1964 ସେ ଆହ୍ଲାବାଦ ବିଶ୍ୱବିଦ୍ୟାଳୟରୁ ଶିକ୍ଷା ସମାପ୍ତ କରି ରାଜନୀତିରେ ପାଦ ଥାପିଥିଲେ। ତେବେ ବିଜୁ ପଟ୍ଟନାୟକର ସେ ଘନିଷ୍ଠ ସହଯୋଗୀ ଭାବେ ଶେଷ ଯାଏ ତାଙ୍କ ସହିତ କାମ କରିଥିଲେ। ସେ ଓଡ଼ିଶା ବିଧାନସଭାକୁ 3 ନିର୍ବାଚିତ ହୋଇଥିବା ବେଳେ 1971 ବିଶ୍ୱନାଥ ଦାସଙ୍କର ମନ୍ତ୍ରିମଣ୍ଡଳରେ ଶିକ୍ଷା ଓ ସଂସ୍କୃତି ମନ୍ତ୍ରୀ ଥିଲେ। 1977 ଜନତା ପାର୍ଟି ଟିକେଟ୍ରେ କଟକ ଲୋକସଭା ଆସନରୁ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କୁ ପରାଜିତ କରି ସାଂସଦକୁ ନିର୍ବାଚିତ ହୋଇଥିଲେ। 2000-2004 ଓଡ଼ିଆ ବିଧାନସଭାର ବାଚସ୍ପତି ଥିଲେ ଏବଂ ସେ ତାଙ୍କର ଜୀବନ ଦଶାରେ ଅନେକ ପୁସ୍ତକ ରଚନା କରିଛନ୍ତି। ଏହା ମଧ୍ୟରୁ ଦ୍ରୁତ ବିଳମ୍ବିତ, ମନ୍ଥନ, ରୋମାନ୍ଥନ, ଅନ୍ୟାନ୍ୟ ଆଦି ବେଶ ପାଠକୀୟ ଆଦୃତ ଲାଭ କରିଥିଲେ। ଶ୍ରୀ କରଙ୍କର ମୃତ୍ୟୁ ବେଳକୁ 81 ବର୍ଷ ହୋଇଥିଲା। ତେବେ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ସେ ଚିକିତ୍ସିତ ହେଉଥିଲେ। ଶରତକରଙ୍କର ପରଲୋକ ନେଇ ତାଙ୍କର ପୁଅ ସୁମନଙ୍କର ସୂଚନା ଦେଇଥିଲେ। ତାଙ୍କ ବିୟୋଗ ଖବର ମିଳିଲା ପରେ ମାହାଙ୍ଗା ସାଲେପୁର ନିଶ୍ଚିତ କୋଇଲି ଅଞ୍ଚଳରେ ଶୋକର ଛାୟା ଖେଳିଯାଇଛି। ସାଲେପୁର ରଶ୍ମିରେଖା ପରିଚୟଙ୍କ ରିପୋର୍ଟ ପ୍ରତିକ୍ରିୟା।